ହେଲା ଗାଇଜ, ମୁଁ ଆପଣଙ୍କର ପ୍ରିୟ କୋକ। ଏବେ ମୁଁ ପହଞ୍ଚି ଯାଇଛି ତିରୁପତି। ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସ। ଏଠି ଆମର ଗାଡ଼ି ଚେକିଂ ହେଲା ପରେ ଆମେ ପହଞ୍ଚି ଯାଇଥିଲୁ ସୈନିକ ନିବାସ। ସେଠି ଆମେ ଫ୍ରେଶ୍ ହେଇ ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ ହେଲା ପରେ ଆମେ ଚାଲିଲୁ ତିରୁପତି। ଏଠି ମୁଣ୍ଡନ ହବ ବୋଲି ଲାଇନ୍ ଲାଗିଥିଲା। ମୋ ପାଳି ପଡ଼ିଲା ପରେ ମୁଁ ନଣ୍ଡା ହେଲି। ପୁଣି ମୋ ଚୁଟିକୁ କଟାଗଲା। କୁହନ୍ତୁ କି ମୋର କେ ଲୁକ୍ଟା ଭଲ ଲାଗୁଛି? ମୋର ସେତେବେଳେ ମୁଣ୍ଡନ ସରିଗଲା। ତାପରେ ମୁଁ ଯାଇ ପୋଖରୀରେ ଗାଧେଇଲି। ବହୁତ ମଜା ଲାଗୁଥିଲା। ଗାଧେଇ ସାରି ଯାଇଥିଲୁ ଠାକୁର ଦେଖିବା ପାଇଁ। ଠାକୁର ଦେଖି ସାରି ମନ୍ଦିରର ବାହାର ପାର୍ଶ୍ୱକୁ ମନ ଭରି ଉପଭୋଗ କଲୁ। ମନ୍ଦିର ପରିସରରେ ବହୁତ ଶାନ୍ତି ଲାଗୁଥିଲା। ୟା ପରେ ଆମେ ଭୋଗ ଆଣିବା ପାଇଁ ଯାଇଥିଲୁ। ଦେଖନ୍ତୁ କେତେ ବଡ଼ ଲଡୁ। ମନ୍ଦିର ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ ତାଙ୍କର ଲାଙ୍ଗୁଏଜ ବୁଝିପାରୁନଥିଲି। ଦେଖନ୍ତୁ କେତେ ବଡ଼ ହାତୀ। ଜଣେଇବି ନେକ୍ସଟ ଭିଡ଼ିଓ।